ସତ୍ୟ କରୁଛି କି ବିଜେଡି ଦୁଇ ସାଂସଦଙ୍କ ପଟ ପରିବର୍ତ୍ତନ ପରେ ଏଭଳି କିଛି ଚର୍ଚ୍ଚା ଚାଲିଛି। ହେଲେ ଏହି ସମୟରେ ଲୋକଙ୍କ ଭିଡ଼ ଭିତରକୁ ଆସୁଛନ୍ତି ନବୀନ। କୁହାଯାଉଛି ବିଜେଡି ନେତା ଏବଂ କର୍ମୀ ବି ଚାହୁଁଛନ୍ତି ଯେ ଫ୍ରଣ୍ଟ ଫୁଟ୍କୁ ଆସନ୍ତୁ ନବୀନ। ଆଉ ସମୀକ୍ଷକ କହିଛନ୍ତି ଦଳର ଆଭିମୁଖ୍ୟ ଏବଂ ଆଦର୍ଶରେ ସ୍ପଷ୍ଟ ହେଲେ ବିଜେଡି ପାଇଁ ବେଶ ଭଲ। ନିର୍ବାଚନରେ ପରାଜୟ ପରେ ବିଜେଡିକୁ ସଂଗଠନ ଚିନ୍ତା। ଦଳୀୟ ସଂଗଠନ ମଜବୁତ ରଖିବାକୁ ବିଜେଡିର ମାରାଥନ ବୈଠକ ଚାଲିଥିବା ବେଳେ ଏବେ ମଇଦାନକୁ ଓହ୍ଲାଇଛନ୍ତି ନବୀନ। ଏହି ଚିତ୍ର ହେଉଛି ଗଣେଶ ପୂଜା ଦିନର ଭୁବନେଶ୍ୱର ଏକାମ୍ର ମଧ୍ୟ ଏବଂ ଉତ୍ତର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପୂଜାମଣ୍ଡପ ପରିଦର୍ଶନ କରିଥିଲେ ନବୀନ। ଏହା କୌଣସି ରାଜନୈତିକ କାର୍ଯ୍ୟକ୍ରମ ହୋଇନଥିଲେ ବି ଲୋକଙ୍କ ଗହଳି ହିଁ ବୟାନ କରୁଛି ଏବେ ବି ରହିଛି ନବୀନଙ୍କ କ୍ରେଜ। ଆଉ ଦଳ ଯେତେବେଳେ ଅସମୟ ଦେଇ ଗତି କରୁଛି ସେତେବେଳେ ନିଜେ ଫ୍ରଣ୍ଟଫୁଟ୍କୁ ଆସିଛନ୍ତି ନବୀନ। କୁହାଯାଉଛି ବିଜେଡିର ଦୁଇ ରାଜ୍ୟସଭା ସାଂସଦ ଦଳ ଛାଡ଼ିବା ପରେ ରଣନୀତି ବଦଳାଇଛନ୍ତି ବିଜେଡି ସୁପ୍ରିମୋ। ଦଳକୁ ସଂଗଠିତ ରଖିବାକୁ ନବୀନ ଅଣ୍ଟା ଭିଡ଼ିଥିବା ଚର୍ଚ୍ଚା ହେଉଛି। ଦଳୀୟ ନେତା ବି ଅନୁଭବ କରୁଛନ୍ତି ଦଳକୁ ଆଗକୁ ବଢ଼ିବାକୁ ହେଲେ ନବୀନ ସାମ୍ନାକୁ ଆସିବା ଜରୁରୀ। ବର୍ତ୍ତମାନ ନବୀନ ଦଳୀୟ କାର୍ଯ୍ୟକ୍ରମକୁ ନିଜେ ଲିଡ୍ କରୁଥିବା ବେଳେ ଆଗକୁ ବି ବିଭିନ୍ନ ଜିଲ୍ଲା ଗସ୍ତ କରିବା ନେଇ ଦଳ ଯୋଜନା ପ୍ରସ୍ତୁତ କରିଛି। ନବୀନ ବାବୁଙ୍କ ନେତୃତ୍ୱରେ ଥିବା ଦଳ ଆଜି ଲୋକଙ୍କର ଆସ୍ଥା ନେଇଛି, ଗୋଟିଏ ନୁହେଁ ଦୁଇଟି ନୁହେଁ, ଗଲା ପ୍ରାୟ ତିନି ଦଶନ୍ଧି ଧରି ତାକୁ ସେହି ସ୍ଥିତି ଜାହିର ରହିଆସିଛି। ତେଣୁ ସେ ନିଶ୍ଚୟ ସେ ଯେହେତୁ ନେତା ସେ ସବୁବେଳେ ନେତୃତ୍ୱ ନେଉଛନ୍ତି ଫ୍ରଣ୍ଟରୁ। ବିଜୁ ଜନତା ଦଳ ମୁଁ ଏବେ ମଧ୍ୟ କହିଲି କେତେ ଆସିବେ କେତେ ଯିବେ, ନବୀନ ପଟ୍ଟନାୟକ ହାତ ହଲେଇ ଦେଲେ ସବୁ ହଜିଯିବେ। ଏଠି କାଲି ଦେଖିଥିବେ ଏଠି ସୁଲତା ଦେଓ ଗୋଟେ କର୍ମୀ, ଏଠି ସୁଲତା ଦେଓ ନାଁରେ ଭୋଟ ନାହିଁ, ଏଠି କେହି ନେତା ନୁହନ୍ତି, ଗୋଟିଏ ଆମର ନେତା ସର୍ବମାନ୍ୟ ନେତା ସିଏ ହେଉଛନ୍ତି ନବୀନ ପଟ୍ଟନାୟକ, ଯାହାଙ୍କୁ ଲୋକ ଭଲ ପାଆନ୍ତି। ଏବେ ଦଳର ସମନ୍ୱୟ କମିଟି ଦଳୀୟ କାର୍ଯ୍ୟକ୍ରମର ଦେଖାରଖା କରୁଥିଲେ ବି ନିଜେ ତଦାରଖ କରୁଛନ୍ତି ନବୀନ। ପର୍ଯ୍ୟାୟକ୍ରମେ ନେତାଙ୍କ ସହ ଆଲୋଚନା କରି କାର୍ଯ୍ୟକ୍ରମର ରୂପରେଖ ପ୍ରସ୍ତୁତ କରିଛନ୍ତି। ନିକଟରେ ଛାତ୍ର, ମହିଳା, ଆଦିବାସୀ ସଂଖ୍ୟାଲଘୁ ସାଂଗଠନିକ ବୈଠକରେ ବି ଆଗାମୀ ଦିନ ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି ବିଜେଡି ସୁପ୍ରିମୋ। ଦଳ କ୍ଷମତାରୁ ଯିବା ପରେ ନେତା ଏବେ ଦଳରୁ ମୁହଁ ମୋଡ଼ୁଥିବା ଦେଖିବାକୁ ମିଳୁଛି। କିଛି ସ୍ଥାନରେ ଅନାସ୍ଥାରେ ବି ଦଳ ପରାଜୟ ଭୋଗିଛି। ହେଲେ ସମୀକ୍ଷକ ବି ବିଚାର କରୁଛନ୍ତି ଦଳକୁ ଆଗକୁ ନେବାକୁ ହେଲେ ନବୀନ ଆଗକୁ ଆସିବା ଜରୁରୀ। ଦଳର ଆଭିମୁଖ୍ୟ କ'ଣ, କେଉଁ ଆଦର୍ଶରେ ଦଳ ଆଗକୁ ବଢ଼ିବାକୁ ଚାହୁଁଛି ସେ ନେଇ ବି ସ୍ପଷ୍ଟ ହେବା ଆବଶ୍ୟକ। ଯେହେତୁ ତୃଣମୂଳ ସ୍ତରରେ ଏବେ ବି ବିଜେଡିର ସଂଗଠନ ରହିଛି, ନିର୍ବାଚନ ପୂର୍ବରୁ ତ୍ରୁଟିକୁ ଦୋହରାଇବାକୁ ଚାହୁଁନାହାନ୍ତି ନବୀନ। ସେ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ପାଖକୁ ଯିବା ସହିତ ଦଳର କମିଟି ଆହୁରି ଉତ୍ସାହ ଆଣିବା ପାଇଁ ତାଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଦଳ ପାଇଁ ଲକ୍ଷ୍ୟ କ'ଣ, ଆଦର୍ଶ କ'ଣ, କାର୍ଯ୍ୟକ୍ରମ କ'ଣ, ଏଇଟା ଟିକେ ଅଧିକ ସ୍ପଷ୍ଟ କଲେ ମୁଁ ଭାବୁଛି। ଶୁଣନ୍ତୁ, ସେ ତାଙ୍କର ଜଣେ ବିକଳ୍ପ, ତାଙ୍କର ନବୀନ ପଟ୍ଟନାୟକଙ୍କର ବିକଳ୍ପ ନେତୃତ୍ୱ ଗୋଟେ ବିଜେପି ସୃଷ୍ଟି କରିବା ପାଇଁ ହୁଏତ ବହୁତ ସମୟ ଲାଗିବ। ନିର୍ବାଚନ ପରେ ପରେ ନିଜେ ନବୀନ ଅଧିକ ଆକ୍ଟିଭ ହୋଇଥିବା ଦେଖିବାକୁ ମିଳୁଛି। ନେତାଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରୁଥିବା ବେଳେ ଏବେ ବି ପ୍ରତିଦିନ ନବୀନ ନିବାସରେ ନେତାଙ୍କୁ ଭେଟୁଛନ୍ତି, ନିଜେ ବିରୋଧୀ ଦଳ ଆସନରେ ବସିବା ସହ ସଂସଦୀୟ ଦଳର ଅଧ୍ୟକ୍ଷ ପଦରେ ବି ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।